ହେଉଛନ୍ତି ପୁରୀ ସଦର କେରାଣ୍ଡିପୁରର ମିତାଞ୍ଜଳି ସ୍ୱାଇଁ। ଆଶା ଥିଲା ଅନ୍ୟ ପିଲାଙ୍କ ଭଳି ହସି ଖେଳି ପାଠ ପଢ଼ିବେ, ହେଲେ ଜନ୍ମରୁ ଅଜଣା ରୋଗରେ ପୀଡ଼ିତ ହୋଇ ଜୀବନ ସହ କରୁଛନ୍ତି ସଂଗ୍ରାମ। ମିତାଞ୍ଜଳିଙ୍କ ଚେହେରା ଏବେ ଏତେ ଭୟଙ୍କର ହୋଇପଡ଼ିଛି ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ସେପଟେ ଗୋଡ଼ ଭାଙ୍ଗି ଯାଇଥିବାରୁ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ପରିବାର ପୋଷଣ କରୁଥିବା ଦିନମଜୁରିଆ ବାଙ୍କନିଧିଙ୍କ ପାଇଁ ଝିଅର ଚିକିତ୍ସା କରିବାକୁ ସମ୍ବଳ ନାହିଁ। ମୋତେ 22 ଚାଲିଲାଣି। ଦେହ ଭଲ ହେବା ଦରକାର ନାହିଁ, ଖାଲି ଗୋଡ଼ ଭଲ ହେଇଯିବା ଦରକାର। ଏତିକି କରିବି କି ମୋତେ ଖାଲି ମୋ ଗୋଡ଼ ଟିକେ ଭଲ କରିଦିଅନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ଜନ୍ମରୁ ଆଜ୍ଞା ଏମିତି ବହୁତ ପଇସା ପତ୍ର ଖର୍ଚ୍ଚ କଲାଣି, ବଡ଼ ମେଡ଼ିକାଲ ଆସିଛି ଯେ ଏଠି ଯମୁନା ପ୍ରସାଦ ଦାସ ଯୋଉ ହୀରାଗୁରି ସାହି ତାଙ୍କ ପାଖକୁ ଆସିଛି, ସାକ୍ଷ୍ୟପାଳ ଯାଇଛି, ଏମ୍ସ ମେଡ଼ିକାଲ ଯାଇଛି, ତାପରେ କିଛି ଫଳ ହେଉନି। ପିଲାଟି ଭାରି ହଇରାଣ ହେଉଛି, ବହୁତ କଷ୍ଟ। ଆଜି 20-21 ବର୍ଷ ହେଲା କଷ୍ଟ ପାଇଲାଣି। ଆଉ ମୋର ବି ଘରଦ୍ୱାର ନାହିଁ, ଫନି ଫନି କିଛି ମିଳିଲାନି, ଇନ୍ଦିରା ଆବାସ ଫାବାସ କିଛି ମିଳିଲାନି, ଲାଟିନ୍ ବାଥ କିଛି ନାହିଁ, ଭାରି ହଇରାଣ ହେଉଛି। ଅଭାବ ଅନାଟନରେ ଚଳୁଛନ୍ତି ମିତାଞ୍ଜଳିଙ୍କ ପରିବାର। ଫୋନି ବାତ୍ୟାରେ ଘର ଭାଙ୍ଗି ଯାଇଥିବା ବେଳେ ଏଯାଏ ମରାମତି ପାଇଁ ମିଳିନି ସହାୟତା। ତେବେ ବାସଗୃହ ଓ ଚିକିତ୍ସା ସେବା ସହ ମିତାଞ୍ଜଳିଙ୍କୁ ହ୍ୱିଲ୍ ଚେୟାର ଖଣ୍ଡେ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି କିଛି ସମାଜସେବୀ। ଜିଲ୍ଲାପାଳ ମିତାଞ୍ଜଳିଙ୍କୁ ପୁରୀ ଡାକ୍ତରଖାନା ନେବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଆଜ୍ଞା ତାର ପିଲାଦିନୁ ଏଇ ରୋଗଟା ହେଇଥିଲା, ସେ ଗୋଟେ ଥର ଚାଲିକି ଝାଡ଼ା ଯିବା ସମୟରେ ତା ଗୋଡ଼ଟା ବି ଭାଙ୍ଗିଗଲା। ତେଣୁ ଆମେ ବାରମ୍ବାର କଲେକ୍ଟରଙ୍କୁ ମାନେ ଏଡିଏମ୍ଙ୍କୁ ସବ୍ କଲେକ୍ଟରଙ୍କୁ ଜଣେଇଛୁ ଯେ ସେ ପିଲାକୁ ଗାଡ଼ି ଗୋଟେ ପ୍ରଧାନମନ୍ତ୍ରୀ ତାର ଭଙ୍ଗା ଘର ତାକୁ ଗୋଟେ ଘର ପ୍ରଦାନ କରାଯାଉ, ସେ ରିଲିଫ ପାଣ୍ଠିରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାକୁ କିଛି ଅନୁଦାନ ଦିଆଯାଉ, ତା ରୋଗ କେମିତି ଟିକେ ଭଲ ହେଉଛି। ଭାରି କଷ୍ଟ ଅନୁଭବ, ଚଳିବା ପ୍ରତି ଯେଉଁଭଳିଆ ତାର କଷ୍ଟ ହେଉଛି ଭଗବାନ ସେ କଥା ଜାଣନ୍ତି। ତେଣୁ ଆମକୁ କଲେକ୍ଟରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ପୁରା ନିବେଦନ, ସେମାନେ ତାକୁ ଜଲ୍ଦି କିଛି ତା ପାଇଁ ସୁବିଧା ଯୋଗାଇ ଦେଲେ ଆମେ ଚିର ଉପକୃତ ରହୁ। ତାଙ୍କର ଯାହା ଲାଗୁଛି ବୋଧେ କିଛି ସ୍କିନ୍ ଏଲିମେଣ୍ଟ ଅଛି, ଆମେ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ କରିକି ତାଙ୍କର ଏକ୍ସାମିନେସନ୍ କରାଇଦେବୁ, ଆଜି ହିଁ କରାଇଦେବୁ। ଆଉ ତାପରେ ଯାହା ବି ତାଙ୍କୁ ଦରକାର ଅଛି, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍କିମ୍ ରହୁଛି, ସେଥିରେ ଗୁଡ଼ାଏ ପ୍ରକାରର ଟ୍ରିଟମେଣ୍ଟ ଆମେ ଲୋକମାନଙ୍କୁ ଯୋଗାଇ ପାରିବୁ। ତା ଛଡ଼ା ଫାଇନାନ୍ସିଆଲ ରିକ୍ୱାୟାରମେଣ୍ଟ, ଯଦି ତାଙ୍କର ଫ୍ୟାମିଲିର କିଛି ଇକୋନୋମିକ୍ ବା ସୋସିଆଲ ଡିଷ୍ଟ୍ରେସ୍ ରହୁଛି, ଆମେ ଇମିଡିଏଟଲି ତାଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ହେଲ୍ପ ବି ପ୍ରୋଭାଇଡ୍ କରିବୁ। ଜିଲ୍ଲାପାଳଙ୍କ ପଦକ୍ଷେପ ନେଇ ମିତାଞ୍ଜଳି ଖୁସି ବ୍ୟକ୍ତ କରିବା ସହ ଶ୍ରୀଜଗନ୍ନାଥଙ୍କ କୃପାରୁ ଆରୋଗ୍ୟ ଲାଭ କରିବ ବୋଲି ଆଶା ରଖିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ ନ୍ୟୁଜ୍।